Hi friends, today early morning we have started the journey to Goddess Ghatagaon temple. Roads are very nice and it is covered with green trees. ବର୍ତ୍ତମାନ ଆମମାନେ ଆସିକି ମାଙ୍କ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମାଙ୍କର ଏଣ୍ଟ୍ରି ଗେଟ୍। ମୁଁ ବି ଆଜି ଲାଇଭ୍ ଆସିକି ଭାବିଲି ସମସ୍ତମାନଙ୍କୁ ଘଟଗାଁରେ ଟିକେ ମାଙ୍କୁ ଦର୍ଶନ କରିବା ସହିତ ସମସ୍ତଙ୍କୁ ମୁଁ ବି ଦର୍ଶନ ଦେଇଦେବି। ଏଠି ଦେଖିପାରୁଥିବେ ମାଙ୍କ ଦର୍ଶନ ଲାଗି କେତେ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ। ଆମେମାନେ ବି ଆମର ପୁରା ଫ୍ୟାମିଲି ସହିତ ଆସିକି ପହଞ୍ଚି ଯାଇଛୁ। ମୁଁ ଏବେ ମାଙ୍କର ମନ୍ଦିର ତାଙ୍କର ଚାରି ବେଢ଼ା ବୁଲିକି ଟିକେ ଆପଣମାନଙ୍କୁ ଦେଖେଇବି। ଏଇଠୁ ମାଙ୍କ ପୂଜା ପାଇଁ ଆମମାନେ ପ୍ରସାଦ କିଣିବାକୁ ଆସିଗଲୁ। ଯେହେତୁ ମାଙ୍କ ନାଁ ନଡ଼ିଆ ରାଣୀ ଘଟଗାଁ ରାଣୀ, ପ୍ରଥମେ ନଡ଼ିଆ ସହିତ ମାଙ୍କ ଧ୍ୱଜା ବି ନେବାକୁ ପଡ଼ିବ। ମନ୍ଦିର ସାମ୍ନାରେ ବହୁତ ସାରା ଦୋକାନ ଅଛି, ଆପଣମାନେ ଆପଣଙ୍କ ଚଏସ୍ର ଜାଗାରୁ ଯାଇ କିଣିପାରିବେ। ଏଇଠି ମାଙ୍କର ନଡ଼ିଆ ବାଡ଼ା ସରିଲା ପରେ ଭଙ୍ଗା ନଡ଼ିଆ ମଧ୍ୟ ମିଳେ। ଏଠି ମାଙ୍କର ପ୍ରସିଦ୍ଧ ନଡ଼ିଆ ଲଡ଼ୁ, ରାଶି ଲଡ଼ୁ ଆଉ ନଡ଼ିଆ ତେଲ ମଧ୍ୟ ମିଳେ। ଏଇଠି ମାଙ୍କ ଏକ୍ଜିଟ୍ ଗେଟ୍। ଏଇଠୁ ବାହାରିଲା ପରେ ଆମକୁ ଲେଫ୍ଟ ସାଇଡ଼୍ ଗଲେ ମାଙ୍କ ପ୍ରସାଦ କେନ୍ଦ୍ର ଅଛି। ଆପଣମାନେ 60 ଟଙ୍କା ଦେଇ ପେଟ ପୁରା ଖାଇପାରିବେ। ଏଠି ମାଙ୍କ ଟ୍ରଷ୍ଟର ଲଜିଂ ସିଷ୍ଟମ୍ ମଧ୍ୟ ଅଛି। ଆପଣମାନେ ଚାହିଁଲେ ଆଗରୁ ବୁକିଂ କରି ରହିପାରିବେ। ହୋଟେଲ ସାମ୍ନାରେ ଆପଣମାନଙ୍କୁ କାର୍ ପାର୍କିଂ ପାଇଁ ପ୍ଲେସ୍ ମିଳିଯିବ। ରେଣ୍ଟାଲ କାର୍ ଏବଂ ଅଟୋର ମଧ୍ୟ ଫ୍ୟାସିଲିଟି ଅଛି। ଥ୍ୟାଙ୍କ୍ସ ଫ୍ୟାମିଲି ଫର୍ ୱାଚିଂ ମାଇ ଭିଡ଼ିଓ। ଥ୍ୟାଙ୍କ୍ସ ଏ ଲଟ୍।